ଝାଡ଼ା ପାଣି ଗଲ ନା ଧୁଆ ଦେଇ ହେଲ ବା ପକେଇ ଖବର ଦେଇଛନ୍ତି ତାଙ୍କର ବାହାର ଟାଇମ ଗଳି ଯାଉଛି ପକେଇ ଆସ ଆସ ସବୁ ଜାଣିଛ ଆଉ ମତେ ପୁଣି ଗୁଣଉଛ ଓ ରାମ ବାବୁ କଣ ଦେଖା ଯାଉନ କୁଆଡେ ଗଲ କି ଆସୁଛି ଆଜିବାର ସାଧବର ବାହାଘର ହଉ ବାହାର କରିବା ଆଉ କରିବା ଆମେ କେତେ ବାହାର କରୁଛୁ କି ବାହାର କରିବା ଆଉ ଭାଇନା ଓ ଭାଇନା କାହିଁକି ପାର୍ଟି କରୁଛ କହିଲ ତେବେ ବାହାଘର ଦେଖିବାକୁ ଆସିବ ବାହାଘର ଦେଖିବ ଭୋଜି ଖାଇବ ତମକୁ ହାତ ଚଲେରେ କଣ ମିଳିବ ଭାଇନା କ୍ଷୀରି ହଉଛି କଣ କ୍ଷୀରି ନାହିଁ ଆଉ ଗାଈ ନାହାନ୍ତି ଆଉ ଖାଲି ଷଣ୍ଢ ଆଇଁଷ ନାହିଁ ଖାଲି ଶୁଖୁଆ ଅଛି ଶୁଖୁଆ ଡାଲମାରେ ପଡିଛି ଡାଲମା ଶୁଖୁଆରେ ପଡିଛି ଶୁଖୁଆ ଘାଟ ହବ ଓ ରାମ ଲଗ୍ନ ଗଡି ଯାଉଛି ପୁଅ ବୋଉକୁ ଡାକ ଝିଅକୁ ଡାକ ବାହାଘର ହବ ଲଗ୍ନ ଗଡି ଯାଉଛି ଆଉ ଟାଇମ ନା ଭାଇନା ତମେ ଏତେ ଲୁଗାପଟା ଆଣିଛ ସବୁ ଧୋଇଛନ୍ତି ଆଉ ମତେ ମୋର ଫିଟି ଯାଉଛି ମୁଁ କଣ କରିବି କହିଲ ସେଥିପାଇଁ ଏକାନ୍ଧରେ ଗୋଟେ ଅଣ୍ଟାରେ ଗୋଟେ ଯେତେବେଳେ ଯୋଉଟା ଦରକାର ହେଲା ଭାଇନା ସେ ପଇସାର କେତେଟା ଗଣ୍ଠି 18ଟା ଆଉ ମତେ ଟିକେ ଏକାନକୁ ଶୁଭୁ ନାହିଁ
ମୋର ବି ଏକା ଲୋକ ଶୁଭୁନି ତମର ବାହାକୁ ଶୁଭୁନି କି ମୋର ଡାହାଣକୁ ଶୁଭୁନି ଏକା କେନ୍ଦୁ ରାଶି ପଇଲା ତମର ମେଷ ରାଶି କି ମୋର ମେଷ ରାଶି ନାଇଁ ସେଟା ରାଶି ମୋର ନୁହଁ ଆଉ କୋଉ ଶଙ୍ଖ ରାଶି ମୋର ଶଙ୍ଖ ରାଶି ତମର ଶଙ୍ଖ ରାଶି ମୋର ସିଂହ ଭାଇନା ଏ ଶୁଭବେଳା ପୁରା ଦଳି ଯାଉଛି ହଁ ରାମ ବାବୁ ଆଜି ଝିଅ ବାଳିକା ସହ ମଙ୍ଗଳ କରି ଯାଉଛି ଆଜି କଣ କ୍ଷୀରା କ୍ଷୀରା ହବଟି ରାବିଡି Lalu, sudah bilang. ସରିଗଲା ଆମର ଏଟା ଖିଆ ବସି ପାରନ୍ତୁ ଆଉ ଭଲ ସେଇଟା ଅଛି ବସି ପାରନ୍ତୁ ଓ ରାଣା ବାବୁ ଆଏ ବାହାଘର ସରିଗଲା ହାତ ଗଣ୍ଡି ଖୋଲ ଭଣମାନେ ବସନ୍ତୁ କଣ କହିଲ ଆମର ଗୋଟିଏ ଭଉଣୀ କଣ କଲା ତମର ଗୋଟିଏ ଭଉଣୀ ଆଜ୍ଞା ଛାଇ ବୋଲି କେହି ନାହାନ୍ତି ହେ ପ୍ରଭୁ ତମେ ଗୋଟେ ଗାଁରୁ ଗୋଟେ ଧାର କରି ଆଣିଥିଲେ ହେଇନଥାନ୍ତା ବସନ୍ତୁ ମୋର ପରା 160
ତମକୁ ଶାଢୀ ନ ମିଳିଲା ଆମକୁ କହିଥାନ୍ତୁ ଆମେ ଗୋଟେ ଶାଢୀକି ଧରିକି ଆଣିଥାନ୍ତୁ ହାତ ଗଣ୍ଠି ଫିଟେଇଥାନ୍ତୁ ତମକୁ ଏତେ ତକଲିଫ ହବାକୁ ପଡିନଥାନ୍ତା ଏବେ ଶାଢୀ ନାହାନ୍ତି ନା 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 ତାଙ୍କର ଶାଢୀ ନାହାନ୍ତି ଆମେ କଣ କରିବା କାମ ଚଳେଇଦବା ଆଉ ଆମେ ହାତ ଗଣ୍ଠି ଖୋଲିଦବା ବନ୍ଦାଣ ଯାହା ମିଳିବ ପଇସାଟା 2 ଜଣ ମାଟିକି ନବା ତମର ଚାରଣା ଏ, ମୋର ବାରଣା ଏତେ ପରିଶ୍ରମ କରି ମୁଁ ଯୋଉ ଏତେ ପରିଶ୍ରମ କରି ମାନେ ଶ୍ଲୋକ ବୋଲିଲି ତାହେଲେ ଆମେ କାମ ଚଳେଇଦବା ହଉ ଆମେ ହାତ ଗଣ୍ଠି ଖୋଲି ଦଉଛୁ ଓ ରାମବାବୁ ବାହାଘର ସରିଲା ହାତ ଗଣ୍ଠି ଫିଟିଲା ଆମ ପାଉଣା ଦେଇ ଦିଅନ୍ତୁ ଆମେ ବସ ପାଇବୁନୁ ଆମେ 80 ବର୍ଷର ବୁଢା ଯାଉ ଯାଉ ଯଦି ବସ ଫେଲ ହେଇଯିବୁ ପୁଣି ଅଟୋ ଭଡା କରିବାକୁ ପଡିବ ଆମ ପାଉଣାଟା ଦେଇ ଦିଅନ୍ତୁ ଆମ ବାଟେ ଆମେ ଚାଲିଛୁ ପଣ୍ଡିତେ ହଁ ବାହାର ଅପେକ୍ଷା କରନ୍ତୁ ଝିଅ ବିଦା କରିସାରିଲା ପରେ ଆପଣଙ୍କ କଥା ବୁଝା ହବ ଆଉ ବୁଝା ହବ ଆଜ୍ଞା ଠକିବନି ତ ନା ନା ହଁ ହଉ ଠକିବନି ନା ନା କେମିତି କହୁଛି ତାହେଲେ ସାଧବର ବହୁ ବଡ ପୁଅ ତ ସେ କଥା ନୁହଁ ହଉ ଏଥର ପୁଅ ଏବେ ପୁଅ ବୋଉକୁ ବନ୍ଦାପନା କରିବା ପାଇଁ ଡାକ ବନ୍ଦାପନା କରି ପୁଅ ବୋଉକୁ ନେଇଯିବ ହଉ ଆମେ ଏବେ ଆସୁଛୁ ଆଜ୍ଞା